ଯେଉଁମାନେ ତ୍ରିସନ୍ଧ୍ୟା କରନ୍ତି, ସୂର୍ଯ୍ୟୋଦୟର 10 ମିନିଟ୍ ପୂର୍ବରୁ ଏବଂ ସୂର୍ଯ୍ୟୋଦୟର 10 ମିନିଟ୍ ପର ପ୍ରଥମ ସନ୍ଧ୍ୟା, ଦିନ 12ଟାର 10 ମିନିଟ୍ ପୂର୍ବରୁ, ଦିନ 12ଟାର 10 ମିନିଟ୍ ପର ମଧ୍ୟାହ୍ନ ସନ୍ଧ୍ୟା, ସନ୍ଧ୍ୟାବେଳ ସୂର୍ଯ୍ୟାସ୍ତର 10 ମିନିଟ୍ ପୂର୍ବ ଏବଂ 10 ମିନିଟ୍ ପର ତ୍ରିସନ୍ଧ୍ୟା। ଯେଉଁମାନେ ତ୍ରିସନ୍ଧ୍ୟା କରନ୍ତି, ଜପ କରନ୍ତି, ଧ୍ୟାନ କରନ୍ତି, ମନ୍ତ୍ର ପାଠ କରନ୍ତି, ଗୁରୁ ପ୍ରଦତ୍ତ ମନ୍ତ୍ର, ସେମାନଙ୍କର ଓଜ, ତେଜ, ବୀର୍ଯ୍ୟ, ଶୌର୍ଯ୍ୟ, ଔଦାର୍ଯ୍ୟ, ଗାମ୍ଭୀର୍ଯ୍ୟ, ଐଶ୍ୱର୍ଯ୍ୟ ବୃଦ୍ଧି ହେବ। ଦ୍ୱିତୀୟ କଥା, ବହୁତ ଦିନ ଧରି ଯେଉଁ ରୋଗ ଶରୀର ଭିତରେ ଅଛି, କ୍ୟାନ୍ସର ଇତ୍ୟାଦି ଭଳିଆ ବଡ଼ ବଡ଼ ରୋଗ, ତାହା କ୍ରମଶଃ ନଷ୍ଟ ହୋଇଯାଏ ଏବଂ ଅନେକ ପୁଣ୍ୟ ଫଳ ମିଳିଥାଏ। ତ୍ରିସନ୍ଧ୍ୟା, ଯୋଗୀ, ମୁନି, ସାଧୁ, ସନ୍ଥ, ମହାତ୍ମାମାନେ ତ୍ରିସନ୍ଧ୍ୟା କରିଥାନ୍ତି। ଅର୍ଥ ଈଶ୍ୱରଙ୍କୁ ଦିନକୁ ତିନିଥର ସ୍ମରଣ କରନ୍ତୁ, ଈଶ୍ୱର ରକ୍ଷା କରିବେ। ଜୟ ଶ୍ରୀରାମ।